ଏହି ଅଣ୍ଡା ଖାଇଲେ ବଢିଯାଏ ବୟସ। 300 ଟଙ୍କାରେ ମିଳୁଛି 5ଟି ଅଣ୍ଡା। ଅଣ୍ଡା କଳା ରଙ୍ଗ ହେବା ନେଇ ରହିଛି ଭିନ୍ନ କାରଣ। ଆପଣ ନିଶ୍ଚୟ ଅନେକ ଧଳା ଅଣ୍ଡା ଦେଖିଥିବେ। ପ୍ରତିଦିନ ଗୋଟିଏ ଅଣ୍ଡା ଖାଇବା ସ୍ୱାସ୍ଥ୍ୟ ପାଇଁ ହିତକର। ଯଦିଓ ବିଭିନ୍ନ ଜୀବଜନ୍ତୁ ଅଣ୍ଡା ଦେଇଥାନ୍ତି, ତେବେ କେବଳ ଆମେ କୁକୁଡ଼ା ଅଣ୍ଡାକୁ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ଆପଣ ନିଶ୍ଚୟ ବି ଧଳା ଅଣ୍ଡାକୁ ଖାଇଥିବେ, କିନ୍ତୁ ଆପଣ କେବେ କୁକୁଡ଼ାର କଳା ଅଣ୍ଡା ଦେଖିଛନ୍ତି କି? ତେବେ ଜାପାନରେ ଏହି କଳା ରଙ୍ଗର ଅଣ୍ଡା ଦେଖାଯାଏ, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏହି ଅଣ୍ଡାକୁ ଖାଇବା ଦ୍ୱାରା 7-8 ବର୍ଷ ବୟସ ବଢିଯାଏ ବୋଲି ସ୍ଥାନୀୟ ଲୋକେ କହନ୍ତି। ଏହି ଅଣ୍ଡାକୁ କୁରୁ ତମାଗୋ କୁହାଯାଏ। ଅଡିଟି ସେଣ୍ଟ୍ରାଲ ନ୍ୟୁଜ୍ ୱେବସାଇଟ୍ ରିପୋର୍ଟ ଅନୁଯାୟୀ ଜାପାନର ୱାକୁଡାନି ନାମକ ଏକ ଉତ୍ପତ ଉପତ୍ୟକା ଅଛି। ଏହା ହାକୋନ୍ ପର୍ବତ ଉପରେ ଅବସ୍ଥିତ, ଯାହା 3000 ବର୍ଷ ପୂର୍ବେ ଆଗ୍ନେୟଗିରି ଉଦ୍ଗୀରଣ ହେତୁ ଏହା ସୃଷ୍ଟି ହୋଇଥିଲା। ଏଠାରେ ଏତେ ଶକ୍ତିଶାଳୀ ବିସ୍ଫୋରଣ ହୋଇଥିଲା ଯେ ଆଜି ବି ଏହି ଅଞ୍ଚଳରେ ଫୁଟୁଥିବା ପାଣିର ଛୋଟ ଛୋଟ ପୋଖରୀ ମଧ୍ୟ ରହିଛି। ଏଠାରେ ବସବାସ କରୁଥିବା ଲୋକମାନେ ଏହି ପୋଖରୀରେ କୁକୁଡ଼ା ଅଣ୍ଡାକୁ ଫୁଟାନ୍ତି, ଯାହା କଳା ହୋଇଯାଇଥାଏ। ଏହି କଳା ଅଣ୍ଡାକୁ କୁରୁତମାଗୋ କୁହାଯାଏ। ବିଶ୍ୱାସ କରାଯାଏ ଯେ ଯିଏ ଏହି କଳା ଅଣ୍ଡାକୁ ଖାଏ ତାର ଜୀବନ 7-8 ବର୍ଷ ଅଧିକ ବୃଦ୍ଧି ପାଇଥାଏ। କିନ୍ତୁ ପ୍ରଶ୍ନ ଉଠେ, ଯଦି କୁକୁଡ଼ା ଅଣ୍ଡା ତ ଗୋଟିଏ, ଏଥିରେ କୌଣସି ବିଶେଷତା ନଥାଏ ଏବଂ ପାଣିରେ ବି ମଧ୍ୟ ଫୁଟାଯାଏ, ତେବେ ଏହାର କିପରି କଳା ରଙ୍ଗ ହୋଇଯାଏ? ବାସ୍ତବରେ ଏହି ପାଣିରେ ବହୁତ ଗନ୍ଧକ ରହିଛି। ଏହି କାରଣରୁ ପାଣିରେ ସଲଫର ଡାଇଅକ୍ସାଇଡ୍ ଓ ହାଇଡ୍ରୋଜେନ୍ ସଲଫାଇଡ୍ ସୃଷ୍ଟି ହୁଏ। ଯେତେବେଳେ ଏହି ଜଳ ଅଣ୍ଡାର ସେଲ୍ ପାଖକୁ ପହଞ୍ଚିଥାଏ, ଏହା କଳା ହୋଇଯାଇଥାଏ। ଏହି ଅଣ୍ଡାରୁ ଗନ୍ଧକର ଗନ୍ଧ ମଧ୍ୟ ଆସେ। ଏହି ପାଣିରେ ଅଣ୍ଡାକୁ ବହୁ ପରିମାଣରେ ଫୁଟାଯାଏ ଏବଂ ଅନେକ ଲୋକ ସେଠାକୁ ଯାଇଥାନ୍ତି ଏହି ଅଣ୍ଡା ଖାଇବାକୁ। ଅଣ୍ଡାକୁ ଏକ ବଡ଼ ଧାତୁ ପାତ୍ରରେ ଭରାଯାଇ 1 ଘଣ୍ଟା ପାଣିରେ ରଖାଯାଏ। ଜଳର ତାପମାତ୍ରା ପ୍ରାୟ 80 ଡିଗ୍ରୀ ସେଲସିୟସ୍ ରହିଥାଏ। ଏହାପରେ ସେମାନେ 15 ମିନିଟ୍ ପାଇଁ 100 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବାଷ୍ପିତ କରନ୍ତି। ଅଣ୍ଡାଟିକୁ ବାହାରକୁ ଆଣିବା ବେଳକୁ ଏହାର ରଙ୍ଗ କଳା ହୋଇଯାଇଥାଏ ଓ ଭିତର ରଙ୍ଗ ହଳଦିଆ ରହିଥାଏ। ଲୋକଙ୍କୁ 300 ଟଙ୍କାରେ ମିଳୁଛି 5ଟି ଅଣ୍ଡା। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା। Thank you.